ଆମର ଘର ନାହିଁ ଆଜ୍ଞା, ଆମେ ଗରିବ ଲୋକ। 2 ବର୍ଷ ହେଲା ଧାନ ବିକିଥିଲି, ହେଲେ ପଇସା ଦେଲେନି। ପଇସା ପାଇଁ ବହୁତ ଆଡ଼େ ଦୌଡ଼ିଛି। ନିଜେ ଚାଷବାସ କରି ଅମଳ କରିବା ପରେ 2 ବର୍ଷ ତଳେ ମଣ୍ଡିରେ ଧାନ ବିକିଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମେଘଳା ଗାଁର ଏହି ମହିଳା ଚାଷୀ ବିଳାସ କଟା। ଏହି ମହିଳା ଚାଷୀ ବିଳାସ କଟା ଘର କହିଲେ ଏହି ଭଙ୍ଗା ଦଦରା ପଲିଥିନର କୁଡ଼ିଆ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ 2 ଏକର ଜମିରେ ଚାଷ କରି ପେକ୍ସରେ ବିକ୍ରି କରିଥିଲେ ଧାନ। ହେଲେ ନିଜ ହକ୍ ଟଙ୍କା ପାଇବା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଦୀର୍ଘ 2 ବର୍ଷ ପରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଶାସନ ପଠାଇଛି 57,750 ଟଙ୍କା। ଧାନ 2 ବର୍ଷ ହେଲାନ ବିକିଥିଲି, ପଇସା ନେଇ ପଡ଼ୁଥାଏ ଆଜ୍ଞା। ମୁଁ ସବୁ ନିକେ ଧାଉଁଥିଲି, ଏ କାଲିକା ପଇସା ପଡ଼ିଛି। ହଇରାଣ ହଉଥିଲୁ, ପଇସା ନେଇ ପଡ଼ୁଥାଏ ବୋଲିକିରି। ଆମେ ଗରିବ ଲୋକ ପାଲତଲେ ରହୁଛୁ, ଘର ଆମର ନାଇଁ। ଗରିବ ଲୋକ ଆମକୁ ସରକାର କେନ୍ତା ଏନ୍ତା କରୁଛି? ଧାଇଁ ଧାଇଁ ଅଥା ହେଲା ପରେ ପଇସା ପାଇଛୁ 57,000। ସରକାର ଚାଷୀମାନଙ୍କର କଥା ନାଇଁ ଶୁଣିବ, ବେପାରୀମାନଙ୍କର କଥା ଶୁଣୁଛୁ। ଆମେ ମଣ୍ଡିରେ ଧାନ ବିକିକି ଗଲେ ସଫଳ ନେଇ ପାଇବ। ସେ ମହିଳା ଜଣକ 2 ବର୍ଷ ତକ ତାମାନେ ଏ ଅଫିସ ସେ ଅଫିସ ଯାଇ ଯାଇ ସେ ଏସ୍ଓ କାଲକେ ଗୁଲା ଏମିତିକି ଯାଇ ଯାଇ ସେ 2 ବର୍ଷ ଉତାରୁ ଯାକ ସେ ପଇସା ପାଇଛେ। ସରକାରର ଏଇ ବ୍ୟବସ୍ଥା ପୁରା ବହୁତ ଭୁଲ ରହୁଛେ। ଏଥିରେ ତାମାନେ ଚାଷୀ ପୁରା ହନ୍ତ ସନ୍ତ ହେଇକିରି ବୁଲୁଛନ୍। କେବଳ ବିଳାସ ନୁହନ୍ତି, ଅନେକ ଅସହାୟ ଚାଷୀଙ୍କୁ ଘରଟିଏ ବି ମିଳିପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ସରକାରୀ ସୁବିଧାର ସଫଳ ରୂପାୟନକୁ ନେଇ ଡିଣ୍ଡିମ ପିଟୁଥିବା ସରକାରଙ୍କ ନଜର ଏଠାରେ କାହିଁକି ପଡ଼ୁନି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ସିଲାଟି ପେକ୍ସର ସମ୍ପାଦକଙ୍କୁ ପଚାରିବାରୁ ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ସମ୍ପାଦକ ମହାଶୟ। 2 ବର୍ଷ ବେଲେ ସେଟା ଟିକେ ଭୁଲ ଭାଲ ରହିଯାଇଥିଲା, ସେଟା ସେ ଆକାଉଣ୍ଟଟା ଟିକେ ପ୍ରୋବ୍ଲେମ ଥିଲା ବ୍ୟାଙ୍କରୁ, ସେଟା ଅଟୋ ରିଟର୍ନ ହେଇଥିଲା, ସେଟାକି ଫଲୋ କରିକିରି ସେଟା ପେଣ୍ଡିଂ ରହିଥିଲା ସିଏସ୍ଓ ଅଫିସରେ। ଆଉ ଏବେ ସେଟାକି ଆମେ ଲାଗିକରି ସେଟାକି ପଇସା କଲୁ, ସେଟା କାଲି ତାର ଆକାଉଣ୍ଟରେ ଜମା ହେଲା 57,000 ଟଙ୍କା ସମଥିଙ୍ଗ କଲା 30 କ୍ୱିଣ୍ଟାଲର। ବିନିକା ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲା, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ବିଳାସକୁ କେବେ ଘରଟିଏ ମିଳୁଛି ଏବଂ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନ କେବେ ତତ୍ପର ହେଉଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁ, ଓଡ଼ିଶା ରିପୋର୍ଟର।